आज कौन करियो जी तालो गुलगुला ताଳ ଗୁଲୁଗୁଲା ସେଥିରେ ସବୁ କ'ଣ କ'ଣ ଦରକାର ହୁଏ ସୁଜି ମଇଦା ଚିନି ତେଲ ତାଳ ଏଇଟା କ'ଣ ଏଇଟା ଚିନି ମଇଦା ମଇଦା ସୁଜି ତେଲ ତେଲ ତାପରେ କ'ଣ କରାଯିବ ଫାଷ୍ଟ ଫାଷ୍ଟ କ'ଣ କରାଯିବ ତାଳ ତାଳକୁ ମଣ୍ଡ କରିକି ଲମ୍ବି ଗରମ ଆଗେ କ'ଣ ଦେବ ମଇଦା କେତେ ଦିଆଯିବ ତାପରେ କ'ଣ ଦେବ ତାପରେ କ'ଣ କରିବ ପ୍ରସ୍ତୁତ